ମାଲକାନଗିରି ଜିଲ୍ଲାରେ ଗୋଷ୍ଠୀ ସଂଘର୍ଷ ମାଲକାନଗିରି ବ୍ଲକ ଅନ୍ତର୍ଗତ MB93 ଗାଁରେ କିଛି ବଙ୍ଗାଳୀ ସମ୍ପ୍ରଦାୟଙ୍କ ସହିତ ଆଦିବାସୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଦୀର୍ଘ 40 ବର୍ଷ ଧରି ସରକାରୀ ଜମିରେ ବଙ୍ଗାଳୀ ସମ୍ପ୍ରଦାୟର କିଛି ଲୋକ ଚାଷ କରିଆସୁଥିଲେ, ଯାହାକୁ ବିରୋଧ କରିଛନ୍ତି ଆଦିବାସୀମାନେ। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ୍ ହେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରୁଛି। ଭିଜିଲାନ୍ସ ଜାଲରେ ଭଦ୍ରକ CDPO ଅଫିସର ସୁପରଭାଇଜର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମଲିଲତା ଦାସଙ୍କ ଘର ସମେତ ଏକକାଳୀନ 3ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। 3ଟି ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ସେହିପରି ଭଦ୍ରକ CDPOଙ୍କ ଅଫିସରେ ବି ଚଢ଼ାଉ ଜାରି ରହିଛି। ଚଢ଼ାଉ ବେଳେ ତାଙ୍କ ଘରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ସୁପରଭାଇଜର ମଞ୍ଜୁଲତା ଦାସଙ୍କ ନାମରେ ପୂର୍ବରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ମଧ୍ୟ ଅଭିଯୋଗ ରହିଥିଲା। ଏଟା ରାଜନୈତିକ ଉଦ୍ଦେଶ୍ୟମୂଳକ ଭାବରେ ମୋ ଘରକୁ ଆଜି ଭିଜିଲାନ୍ସ ପଠାଇ ଦିଆହୋଇଛି। ଯେହେତୁ ମୁଁ କଂଗ୍ରେସରୁ ରାଜନୀତି କରୁଛି, ଭିଜିଲାନ୍ସ ବର୍ତ୍ତମାନ ମୋର ବିଜନେସ୍ ଫାର୍ମ ଅଛି। ବର୍ତ୍ତମାନ GST ବାଲା ଏବଂ ଭିଜିଲାନ୍ସ ବାଲା ମୋ ଘରେ, ମୁଁ ଦୃଢ଼ତାର ସହିତ ବର୍ତ୍ତମାନ ଆପଣଙ୍କ ଆଗରେ କହିବି, ମୋ ଘରୁ ସେ ଛୁଞ୍ଚିଟିଏ ମଧ୍ୟ ବାହାର କରିପାରିବେନି ଇଲିଗାଲ ଇଏ। ଛତିଶଗଡ଼ ସୀମାନ୍ତ ସୁକ୍ମ ଜିଲ୍ଲାରେ ଏନକାଉଣ୍ଟର ପୁଲିସ ଗୁଳିରେ ଜଣେ ହାର୍ଡକୋର ମାଓବାଦୀ ନିହତ ହୋଇଛି। କୋଣ୍ଟା ଥାନା ଅନ୍ତର୍ଗତ ମୁମ୍ପଟ ଜଙ୍ଗଲରେ ମାଓବାଦୀ କ୍ୟାମ୍ପ କରିଥିବା ଗୁଇନ୍ଦା ସୂଚନା ମିଳିଥିଲା। ଏହାପରେ DRG ବାହିନୀର ଯବାନ ଆରମ୍ଭ କରିଥିଲେ କମ୍ବିଂ ଅପରେସନ। ଘଟଣାସ୍ଥଳରୁ ବନ୍ଧୁକ ସହ ବହୁ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। इलाके की सर्चिंग पे हमको दो नक्सलियों का पुरुष नक्सलियों का बरामद हुआ है, जिनकी पहचान स्थापित हुई है। एक उसमें कवासी हुआ जो कोंटा का जो LOS कमांडर है। 9 अपराध हैं और 5 केसेस में उस पर स्थायी वारंट भी जारी है। एक स्वयं बंजारी जो जन मिलिशिया कमांडर है, वो भी उस पर 1,00,000 रुपए के छत्तीसगढ़ शासन के द्वारा इनाम घोषित है। 48 ଖଣି ଲିଜ୍ ଟେଣ୍ଡରକୁ ବାତିଲ କରିଛନ୍ତି ମାଲକାନଗିରି ଜିଲ୍ଲାପାଳ ବିଶାଲ ସିଂ। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନଙ୍କ ସୁପାରିଶ ଆଧାରରେ ଟେଣ୍ଡର ହୋଇଥିବା ସମସ୍ତ 48 ଲଘୁ ଖଣି ଲିଜ୍ ଟେଣ୍ଡର ବାତିଲ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଖୋଦ ମାଲକାନଗିରି ଜିଲ୍ଲାପାଳ। ତେବେ ତତ୍କାଳୀନ ଜିଲ୍ଲାପାଳ ୱାଇ ବିଜୟ ଏସବୁ ଟେଣ୍ଡର ପ୍ରକ୍ରିୟାରେ ଫିକ୍ସିଂ କରିଥିବା ନେଇ ଅଭିଯୋଗ ଆଣିଥିଲେ କଂଗ୍ରେସ ନେତା ପ୍ରଦୀପ ମାଝୀ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର କୁନିଗୁଡ଼ା ଗାଁରେ ଜେମାଖିଲା ନାମକ ଜଣେ ଆଦିବାସୀ ମହିଳାଙ୍କୁ ଲୋକେ ଖଟରେ ବୋହି ନେଇଥିଲେ। ତେବେ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ଜେମାଙ୍କ ପାଇଁ ପରିବାର ଲୋକେ 102 ଆମ୍ବୁଲାନ୍ସକୁ ଖବର ଦେଇଥିଲେ, ହେଲେ ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସଟି ଗାଁରେ ପହଞ୍ଚିନଥିଲା। ଫଳରେ ଗାଁର ଲୋକେ ଦୀର୍ଘ 5 କିଲୋମିଟର ଯାଏଁ ଗର୍ଭବତୀ ଜଣକୁ ଖଟିଆରେ ବୋହି ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ। ବାଟକେ ଦେଖିଲେ ସରି, ଆଜିକେ ଯାକ ରାସ୍ତା କ୍ଲିୟର କରବାଟା ନାହିଁ କି ସୁବିଧା କରବାଟା ନାହିଁ। କଟ ଲଗେ, ବାସ୍ତା ଲଗେ, ଡୁଡ଼ି ଲଗେ ପୁରାଇ ଆଣିଲୁନି ପେସେଣ୍ଟ ମନକେ। ଏ ରାସ୍ତା ପାଇଁ ଏକା ଆମେ ତୁମକୁ ଦାବି କରୁଥିଲୁ, କଣ୍ଟାକ୍ଟ ବି ଚେତନା ନାହିଁ କି କେଉଁ ନେତାର ବି ଚେତନା ନାହିଁ। ସ୍ୱାଭିମାନଞ୍ଚଳ କରିଦେବି ବୋଲିକରି ଏବେ ଯାକ କିଛି କରେ ନାହିଁ। ପିପିଲି ସରକାରୀ ଡାକ୍ତରଖାନାର ଡ୍ରେସିଂ ରୁମ୍ରେ ସାପ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସୁଶାନ୍ତ ବେହେରା ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଏକ ତମ୍ପ ସାପ ବୋଲି ଚିହ୍ନଟ କରିଥିଲେ। ତେବେ ତାକୁ ସତର୍କତାର ସହିତ ଏହି 4 ଫୁଟ ଲମ୍ବର ବିଷଧର ତମ୍ପ ସାପକୁ ଜନବସତିର ଦୂରରେ ଏକ ପ୍ରାକୃତିକ ଆବାସସ୍ଥଳରେ ଛାଡ଼ି ଦିଆଯାଇଛି। ମେଡିକାଲରୁ ଫୋନ୍ କରିଥିଲେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ, ଗୋଟେ ସାପଟେ ପଶିଯାଇଥିଲା, ତମ୍ପ ସାପଟେ 3ରୁ 4 ଫୁଟ ଭିତରେ ହବ, ଡ୍ରେସିଂ ରୁମ୍ ଭିତରେ। ମୁଁ ଗଲି ସୁରକ୍ଷିତ ଭାବରେ ସାପଟିକୁ ରେସ୍କ୍ୟୁ କଲି। ରେସ୍କ୍ୟୁ କରିସାରିଲା ପରେ ଜନବସତି ଠାରୁ ଯଥେଷ୍ଟ ଦୂରରେ ପ୍ରାକୃତିକ ଆବାସସ୍ଥଳରେ ରିଲିଜ୍ କଲି। ଭାରତୀୟ ପାରାଅଲିମ୍ପିକ୍ ଟିମ୍କୁ ଶୁଭେଚ୍ଛା। ପୁରୀ ବେଳାଭୂମିରେ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏକ ସୁନ୍ଦର ବାଲୁକା ଚିତ୍ରକଳା କରି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଟୋକିଓ ପାରାଅଲିମ୍ପିକ୍ରେ ଭାରତ ଅଧିକରୁ ଅଧିକ ମେଡାଲ୍ ଜିତି ସାରା ବିଶ୍ୱରେ ଭାରତକୁ ଗର୍ବିତ କରୁ ବୋଲି ବାଲୁକା ଚିତ୍ରକଳା ମାଧ୍ୟମରେ ସେ ଦର୍ଶାଇଛନ୍ତି। ଟୋକିଓ ପାରାଅଲିମ୍ପିକ୍ ଗେମ୍ ଉପରେ ଏବେ ସମସ୍ତଙ୍କ ନଜର। ତେବେ ଭାରତୀୟ ପ୍ରତିଯୋଗୀଙ୍କୁ ନିଆରା ଢଙ୍ଗରେ ଶୁଭେଚ୍ଛା ଜଣାଇଛନ୍ତି ପୁରୀର ଜଣେ ଯୁବ ଚିତ୍ରଶିଳ୍ପୀ ବିଶ୍ୱଜିତ ନାୟକ। ଆଇସ୍କ୍ରିମ୍ କାଠିରେ ଅଲିମ୍ପିକ୍ ଷ୍ଟାଡିୟମ୍ର ପ୍ରତିକୃତି ତିଆରି କରିଛନ୍ତି ସେ। ଇଞ୍ଜିନିୟରିଂ ଛାତ୍ର ହୋଇଥିବା ବେଳେ ବିଶ୍ୱଜିତ ଆଗରୁ ମଧ୍ୟ ଅନେକ କଳାକୃତି ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି। ସ୍ୱାସ୍ଥ୍ୟସେବାକୁ ଅଧିକରୁ ଅଧିକ ସୁଦୃଢ଼ କରିବା ପାଇଁ ମୟୂରଭଞ୍ଜ ଜିଲ୍ଲାରେ ଶୁଭାରମ୍ଭ ହୋଇଛି ଆମ୍ବୁଲାନ୍ସ ସେବା।
ଦୁର୍ଗମ ଅଞ୍ଚଳରେ ମଧ୍ୟ ଲୋକଙ୍କ ନିକଟରେ ପହଞ୍ଚିବ ଏହି ଅତ୍ୟାଧୁନିକ ଆମ୍ବୁଲାନ୍ସ ସ୍ୱାସ୍ଥ୍ୟ ସେବା। ଜିଲ୍ଲାପାଳ ବିନୀତ ଭରଦ୍ୱାଜ ବୁଧବାର ଆନୁଷ୍ଠାନିକ ଭାବେ ଏହି ଆମ୍ବୁଲାନ୍ସର ଶୁଭାରମ୍ଭ କରିଛନ୍ତି। ଆଜି ଆମେ ଓମ୍ବାଟ ସି ଫଣ୍ଡ ଜରିଆରେ 4 ଆମ୍ବୁଲାନ୍ସ ଆଜି ଫ୍ଲାଗ୍ ଅଫ୍ କରିଛୁ ପ୍ରତି ସବ୍ ଡିଭିଜନାଲ ହସ୍ପିଟାଲ କରଞ୍ଜିଆ ରାଇରଙ୍ଗପୁର ଉଦଲା ଏବଂ ବାରିପଦାରେ ବି ଗୋଟେ ଗୋଟେ ଆମ୍ବୁଲାନ୍ସ ଆଜି ଫ୍ଲାଗ୍ ଅଫ୍ କରାହୋଇଛି। ଏହା ଭିତରୁ ଗୋଟେ ALS ଆମ୍ବୁଲାନ୍ସ ଅଛି ଯେଉଁଥିରେ ଭେଣ୍ଟିଲେଟର ସପୋର୍ଟ ବି ଅଛି ଆଣ୍ଡ ବାକି 3 ବେସିକ୍ ଲାଇଫ୍ ସପୋର୍ଟ ଅଛି। ଉପାନ୍ତ ନବରଙ୍ଗପୁର ଜିଲ୍ଲାରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କର ନୂଆ ପଦକ୍ଷେପ। ଏୟାର ଆମ୍ବୁଲାନ୍ସ ବ୍ୟବସ୍ଥା ନେଇ DMET ଡାଇରେକ୍ଟରଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଟିମ୍ ନବରଙ୍ଗପୁର ମେଡିକାଲ ଯାଇ ଭିତ୍ତିଭୂମିର ଯାଞ୍ଚ କରିଛନ୍ତି। ଏୟାର ଆମ୍ବୁଲାନ୍ସର ସୁବିଧା କରିବା ପାଇଁ ICU ଓ ମେଡିକାଲ ଅନ୍ୟ ଭିତ୍ତିଭୂମିକୁ ମଧ୍ୟ ଯାଞ୍ଚ କରାଯାଇଛି। ଆଗାମୀ ଦିନରେ ରୋଗୀମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଏୟାର ଆମ୍ବୁଲାନ୍ସ ଯୋଗେ ସ୍ୱତନ୍ତ୍ର ଡାକ୍ତରମାନେ ଏଠାକୁ ଆସି ଚିକିତ୍ସା କରିବେ। ଆମେ ଏଠିକାର ଇନଫ୍ରାଷ୍ଟ୍ରକ୍ଚର ଆସେସମେଣ୍ଟ ପାଇଁ ଆସିଥିଲୁ, କିଛି ପ୍ରୋଗ୍ରାମ କରିବାର ଅଛି, କେତେ ଡେଭଲପମେଣ୍ଟ ହେବ, କ'ଣ ଅଛି, କ'ଣ ଆମକୁ ଦେବୁ ହସ୍ପିଟାଲକୁ, ତାରି ଉପରେ ଆମେ ଆସିଥିଲୁ। ନା, ଡାକ୍ତରଙ୍କ ଅଭାବ ବି ଆମେ ଯେଉଁଟା ନେଇଛୁ ତାଙ୍କର ସରକାର ନିଜେ, ଯେତେବେଳେ ଆମେ ଗୋଟେ ଭିତ୍ତିଭୂମିରେ କାମଟା କରିବାକୁ ଯିବା, ଲୋକ ତ ଦରକାର, ନିଶ୍ଚୟ ଲୋକ ଦିଆହେବ। ବାୟୁ ସ୍ୱାସ୍ଥ୍ୟ ସେବା ଉପରେ କ'ଣ କହିବେ? ନା, ବାୟୁ ସ୍ୱାସ୍ଥ୍ୟ ସେବା ଉପରେ କିଛି ମୁଁ କହୁନି। ସୁନାମି ସଂକ୍ରାନ୍ତ 3 ସଚେତନତା କାର୍ଯ୍ୟକ୍ରମ ପୁରୀର ସ୍ଥାନୀୟ ପ୍ରଦକ୍ଷିଣ ଗୃହ ସମ୍ମିଳନୀ କକ୍ଷରେ ଆରମ୍ଭ ହୋଇଛି। ଏହାକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ପୁରୀ ଜିଲ୍ଲାର 6 ବ୍ଲକରେ 28 ଗାଁ ସୁନାମି ପ୍ରବଣ ରହିଛି। ସୁନାମିକୁ ସଫଳତାର ସହ ସମ୍ମୁଖୀନ କିଭଳି କରିବ ଏବଂ ଦକ୍ଷତା ବୃଦ୍ଧି ପାଇଁ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପକ୍ଷରୁ ଏହି ପ୍ରସ୍ତୁତି କରାଯାଉଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ଜଣେ ମହିଳାଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଛନ୍ତି ମୟୂରଭଞ୍ଜ ଚିତ୍ରଣ୍ଡା ଫାଣ୍ଡି ପୋଲିସ। ମହିଳା ଜଣକ TNC ଲୋଧା ସାହିର ଝୁମରି ମଲ୍ଲିକ ବୋଲି ଜଣାପଡ଼ିଛି। ତେବେ ପାରିବାରିକ କଳହରୁ ତାଙ୍କ ଶ୍ୱଶୁର ଘର ଲୋକେ ଆକ୍ରମଣ କରିଥିଲେ। ମହିଳା ଜଣଙ୍କ ମୁଣ୍ଡରେ ଆଘାତ ଲାଗିଥିବା ବେଳେ ପ୍ରଚୁର ରକ୍ତସ୍ରାବ ହେଉଥିଲା। ତେବେ ଫାଣ୍ଡି ଅଧିକାରୀ ସୁନ୍ଦରମୋହନ ବାରି ଘଟଣାସ୍ଥଳରେ ପହଞ୍ଚି ମହିଳା ଜଣଙ୍କୁ ଉଦ୍ଧାର କରିଥିଲେ। ଜମି ଜାଲିଆତି ଘଟଣାରେ ବନ୍ଧା ହୋଇଛନ୍ତି ସରକାରୀ ବାବୁ। ରାଜ୍ୟ ସରକାରଙ୍କ ବସୁନ୍ଧରା ଯୋଜନାରେ ଜମି ଜାଲିଆତି ମାମଲାରେ ଜଣେ ତହସିଲଦାର ଗିରଫ ହୋଇଛନ୍ତି। ତହସିଲଦାରଙ୍କ ସମେତ 4 RI ମଧ୍ୟ ଗିରଫ ହୋଇଥିବା ଜଣାପଡ଼ିଛି। କୁଜଙ୍ଗର ପୂର୍ବତନ ତହସିଲଦାର ରମେଶ ଚନ୍ଦ୍ର ପଣ୍ଡା ମଧ୍ୟ ଗିରଫ ହୋଇଛନ୍ତି। ତହସିଲଦାର ରମେଶ ଚନ୍ଦ୍ର ପଣ୍ଡା ଓ 4 RIଙ୍କୁ ଗିରଫ କରିଛି ଭିଜିଲାନ୍ସ। 5 ଗିରଫ କରାଯାଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ସାର୍, ବ୍ୟାକଗ୍ରାଉଣ୍ଡ କ'ଣ କେସ୍? ସେମାନେ ବସୁନ୍ଧରା ସ୍କିମ୍ରେ ଗରିବ ଲୋକମାନଙ୍କୁ ଯେଉଁମାନଙ୍କର ଜମି ନାହିଁ ସେମାନଙ୍କୁ ଦେବା କଥା, ସେ ଜାଗାରେ ସେମାନେ ଯେଉଁମାନେ ଋଣ ଏଲିଜିବୁଲ ଲୋକ ସେମାନଙ୍କୁ ଜମି ଦେଇଛନ୍ତି ସରକାରୀ ଜମି ତାଙ୍କ ନାଁରେ। ସେଟା ଏବେ କହି ହେବନି। ନବରଙ୍ଗପୁର ପାପଡ଼ାହାଣ୍ଡିରେ ଶହୀଦ ସ୍ମୃତି ଦିବସ ପାଳିତ ହୋଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରକ୍ତଚିତ ପାପଡ଼ାହାଣ୍ଡି ଟୁରି ନଦୀ କୂଳ ଶହୀଦ ସ୍ତମ୍ଭଠାରେ ପାଳନ କରାଯାଇଛି। ଏକ ବିରାଟ ପଟୁଆରରେ ଶହୀଦ ମଶାଲକୁ ଶହୀଦ ପୀଠ କଣାଯାଇ ପୀଠ ନିକଟରେ ସ୍ଥାପନ କରାଯାଇଥିଲା। ତେବେ ଶହୀଦମାନଙ୍କୁ ପୁଲିସ ବିଭାଗ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ପବିତ୍ର ଦିବସ ଆମ ସମସ୍ତଙ୍କ ପାଇଁ 24 ପ୍ରତିବର୍ଷ ଶହୀଦ ସ୍ମୃତି ଦିବସ ଆମେ ପାଳନ କରୁଛୁ, ଯେଉଁଠିକି 19 ଆମର ପୂର୍ବ ସୂରୀମାନେ ଶହୀଦ ହୋଇଥିଲେ। ଏଇଟାକୁ ମନେ ପକାଇବା ସହିତ ଏଇ ପରିବେଶକୁ କେମିତି ଠିକ୍ ଭାବରେ ସୁନ୍ଦର ଦିଶିବ ସେଥିପାଇଁ ଜାତୀୟ ପତାକା ଗୋଟେ ବଡ଼ ଧରଣ ଏଇଠି ଲଗାଯିବ, ତା ପାଇଁ ସ୍ମୃତି କମିଟି ତରଫରୁ ଆମର ସମସ୍ତେ ଆଲୋଚନା ଆମେ କରିଛେ।